ଚଲେଇଛନ୍ତି, ଯେତେବେଳେ ଡାକିଲେ ସାରା। ଚନ୍ଦ୍ର ପତିଙ୍କର 84ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଏବଂ ତାଙ୍କ ଶ୍ରାଦ୍ଧ ଉତ୍ସବ ମଧ୍ୟ। ମୁଁ ଶ୍ୟାମ ସୁନ୍ଦର ପରିଡ଼ା, ଅବସରପ୍ରାପ୍ତ ହାଇସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ। ମୋ ଘର ଏଇ ଗାଁରେ, ଯେଉଁ ଗାଁରେ ସୁନାମଧନ୍ୟ ନାରାୟଣ ଚନ୍ଦ୍ର ପତି ଜନ୍ମଗ୍ରହଣ କରିଥିଲେ। ଆଜି ଆମ ଗାଁ ପାଇଁ ଏକ ମହାନ ଦିନ, କାରଣ ସେଭଳି ପୂଜ୍ୟ ପୂଜାଙ୍କର ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରିବା ପ୍ରକୃତରେ ବଡ଼ ଆନନ୍ଦର କଥା। ଆଉ ୟାକୁ ଆମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଆୟୋଜନ କରାହେଇଛି। ତାର ସଭାପତି ଆଉ ତାର ସମ୍ପାଦକ ଏବଂ ବିଶିଷ୍ଟ ସାମ୍ବାଦିକ ଅନିଲ ବାବୁ ଏବଂ ଉପେନ୍ଦ୍ର ବାବୁ ଆଉ ଏଠି ଥିବା ଆମ ଗ୍ରାମର ଗ୍ରାମବାସୀ, ଆଜି ଯେଉଁ ମହାନ ବ୍ୟକ୍ତିଙ୍କର ଏ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛନ୍ତି, ପ୍ରକୃତରେ ସେ ଜଣେ ବିଶିଷ୍ଟ ଗଣିତଜ୍ଞ ଆଉ ପୋଲିସ ହାଇସ୍କୁଲର ସେ ଜଣେ ଯଶସ୍ୱୀ ପ୍ରଧାନ ଶିକ୍ଷକ ଥିଲେ। ଓଡ଼ିଶାର ବହୁତ ବଡ଼ ବଡ଼ ସୁନାମଧନ୍ୟ ବ୍ୟକ୍ତି ତାଙ୍କର ଛାତ୍ର ଥିଲେ, ଛାତ୍ରବତ୍ସଳ। ଏବଂ ତାଙ୍କ ଗୋଟେ ବଡ଼ କଥା ହେଲା, ଆମେ ମଧ୍ୟ ତାଙ୍କ ଗଣିତ ବହି ପଢ଼ିଛୁ। ସେ ଗଣିତ ବହି ଲେଖିଥିଲେ, ପାଟିଗଣିତ ଏବଂ ବୀଜଗଣିତ, ଯାହାକି ହାଇସ୍କୁଲରେ ସରକାରୀ ସ୍ତରରେ ପ୍ରଚଳିତ ଥିଲା। ତାଙ୍କର ଅନେକ ଶିଷ୍ୟ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ସୁପ୍ରତିଷ୍ଠିତ। ସେ ଆମର ପୋଲିସ ହାଇସ୍କୁଲ ତିଆରି କରିଥିଲେ ଏବଂ ସେଠି ସେ ଶେଷ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଥିଲେ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଯେତେବେଳେ ଗାଁକୁ ଆସୁଥିଲେ ସେ ପ୍ରତ୍ୟେକ ପିଲାଙ୍କୁ ଡାକି ତାଙ୍କୁ ସେ କେମିତି ପଢ଼ୁଛ, କ'ଣ କରୁଛ, କ'ଣ ତାଙ୍କର ଜ୍ଞାନ, ଏଭଳି ସେ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଥିଲେ ଏବଂ ସବୁବେଳେ ହସ ହସ ମୁହଁ ଥିଲେ। ଜଣେ ବିରାଟ ବ୍ୟକ୍ତିତ୍ୱ ଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଆମ ଗାଁର ଗର୍ବ ଗୌରବ, ଯାହାର ଯଶ ସମଗ୍ର ଓଡ଼ିଶାରେ ପ୍ରଚଳିତ। ତାଙ୍କର ଆଜି ମହାନ ଦିନରେ ଆମେ ତାଙ୍କର ଅମର ଆତ୍ମା ପ୍ରତି ଆମର ଭକ୍ତିପୂତ ପ୍ରଣାମ ଜଣାଇ ତାଙ୍କୁ ଆମେ ତାଙ୍କର ଆତ୍ମା ସଦ୍ଗତି ନେଉ, ସଦ୍ଗତି କାମନା କରୁ। ତା କାମନା କରି ମୁଁ ରଖୁଛି। ମୁଁ ଅଧ୍ୟାପକ ଖଲିକୁଜ୍ଜାମାନ ଖାଁ, ସେଣ୍ଟ ଜେଭିୟର ହାଇସ୍କୁଲ, କନ୍ଦରପୁରର ପ୍ରିନ୍ସିପାଲ ଅଟେ। ଆଜି ଏଇ ଯେଉଁ ସ୍ମୃତିଚାରଣ ସଭା ବିଷୟରେ ସଂକ୍ଷେପରେ। ଆଜି ଏଇ ଯେଉଁ ସ୍ମୃତିଚାରଣ ସଭାଟି ଏଠି ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଏବଂ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କର ପ୍ରଚେଷ୍ଟାରେ ଏଠି ଆୟୋଜନ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଆମେ ଯେଉଁ ସ୍ୱର୍ଗତ ନାରାୟଣ ପତି, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ମ୍ୟାଥମେଟିସିଆନ୍, ଜଣେ ଛାତ୍ରବତ୍ସଳ ଏବଂ ଶିକ୍ଷାପ୍ରେମୀ ବ୍ୟକ୍ତିଙ୍କର ସ୍ମୃତିଚାରଣ କରିବା ପାଇଁ ଆମେ ଏଠି ଏକାଠି ହେଇଥିଲୁ। ଆଜି ହେଉଛି ତାଙ୍କର 44ତମ ଶ୍ରାଦ୍ଧ ଦିବସ। ଏଇ ଦିବସରେ ଆମେ ତାଙ୍କୁ ମନେ ପକାଉଛୁ ଏଇଥିପାଇଁ ଯେ କିଭଳି ଭାବରେ ଆମେ ତାଙ୍କରି ଆଦର୍ଶକୁ ଆମ ଜୀବନରେ ଲଗେଇ ନିଜକୁ ସମାଜରେ ଜଣେ ଭଲ ମଣିଷ ଭାବରେ ଗଢ଼ିପାରିବା। ଇଏ ହେଉଛି ଆଜିର ଇଏ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ନାରାୟଣ ଚନ୍ଦ୍ର ମୋହନ ଝରା ଭାଇ, ପ୍ରତ୍ୟେକ ଏରିଆରେ ଆମେ ବି ଦେଖିବାକୁ ପାଉଛୁ, ପ୍ରତ୍ୟେକ ଜାଗାରେ ସେ ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତି ସଭା ଯାହା ବି ହେଉ, ଲୋକମାନଙ୍କ ପ୍ରତି ଯେଉଁ ପ୍ରଚେଷ୍ଟା ରଖୁଛନ୍ତି, ଗରିବମାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି, ତାଙ୍କ ବିଷୟରେ ସଂକ୍ଷେପରେ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ହେଉଛି ଏଭଳି ଏକ ଅନୁଷ୍ଠାନ ଯାହାକି ସଦାବେଳେ ଗରିବ, ଅନାହାର ଅନଟନ ମଧ୍ୟରେ ରହୁଥିବା ବ୍ୟକ୍ତିମାନଙ୍କର ସେବାରେ ନିଜକୁ ସମର୍ପଣ କରିଦେଇଛି। ତା ସଙ୍ଗେ ସଙ୍ଗେ ବଳିଷ୍ମଞ୍ଜା ଅଞ୍ଚଳର ଯେଉଁମାନେ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆମକୁ ଛାଡ଼ି ଇହଧାମ ତ୍ୟାଗ କରି ଆରପୁରକୁ ଚାଲି ଯାଉଛନ୍ତି, ତାଙ୍କରି ସ୍ମୃତିଚାରଣ କରିବା, ପୂଜ୍ୟ ପୂଜା, ଏସବୁ କାର୍ଯ୍ୟରେ ସେ ନିଜକୁ ସବୁବେଳେ ନିୟୋଜିତ କରିଥାନ୍ତି। ଆଜି ମଧ୍ୟ ତାଙ୍କରି ପ୍ରଚେଷ୍ଟାରେ କିଛି ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ ମଧ୍ୟ କରାଯାଇଛି। ଆଜି ସ୍ୱର୍ଗତ ନାରାୟଣ ଚନ୍ଦ୍ର ପତିଙ୍କର ଶ୍ରାଦ୍ଧ ଦିବସରେ ଏହି କାର୍ଯ୍ୟକ୍ରମ କରିବାର ତାଙ୍କର ଉଦ୍ଦେଶ୍ୟ ହେଉଛି, ଜଣେ ମହାନ ବ୍ୟକ୍ତିଙ୍କର ଶ୍ରାଦ୍ଧ ଦିବସରେ ଏଭଳି କାର୍ଯ୍ୟ କରି ନିଜକୁ ସେ ପୁଣ୍ୟବାନ ମନେ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏଇଭଳି କାର୍ଯ୍ୟ ଯଦି ସମସ୍ତେ ଜଣେ ଜଣେ ଆଗକୁ ଆଗେଇ ଆସି ସମସ୍ତେ ଯଦି କରିବେ, ନିଶ୍ଚିତ ଭାବରେ ଆମ 42 ମୌଜା ଅଞ୍ଚଳରେ ଗରିବ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଧନ୍ୟବାଦ। ନାମ ଶ୍ରୀ ଉପେନ୍ଦ୍ରନାଥ ପତି, ଏକ୍ସ ହେଡ଼ମାଷ୍ଟର, ଦେଉଳି ପ୍ରାଇମେରୀ ସ୍କୁଲ। ଆଜି ଯେଉଁ ଏଠି ସ୍ମୃତିଚାରଣ ସଭା ହେଲା, ଆଜି ତା ବିଷୟରେ ସଂକ୍ଷେପ। ଯେଉଁ ନାରାୟଣ ପତିଙ୍କ, ସ୍ୱର୍ଗତ ନାରାୟଣ ପତିଙ୍କର ଯେଉଁ ଶ୍ରାଦ୍ଧ ଦିବସରେ ତାଙ୍କ ସ୍ମରଣ କରାଗଲା, ଏଇ ସଭାରେ ଆମ ଇଏ ଅନୁଷ୍ଠାନ, ପ୍ରତିଭା ଅନୁଷ୍ଠାନର ତାଙ୍କର ସଭ୍ୟ, ସଭାପତି, ଅନ୍ୟାନ୍ୟଙ୍କ ଗହଣରେ ଏଠିକାର ଅଞ୍ଚଳର ସବୁ ଶିକ୍ଷିତ ବୁଦ୍ଧିଜୀବୀ, ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଡକାଯାଇଥିଲା। ସେମାନଙ୍କୁ ମଧ୍ୟ ସର୍ବଶେଷରେ କମ୍ବଳ ବଣ୍ଟନ କରାଯାଇଥିଲା ଆଉ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା।